ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବହିର ନବମ ଅଧ୍ୟାୟ ଚଳନ, ଭେରିଏସନର ଏହି ଭାଗରେ ଯୌଥ ଚଳନ ଅର୍ଥାତ୍ ଜଏଣ୍ଟ ଭେରିଏସନ୍ ବିଷୟରେ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ସଳଖ ଚଳନ ଏବଂ ତତ୍ସମ୍ପର୍କିତ କେତେକ ପ୍ରଶ୍ନର ସମାଧାନ କରିଥିଲେ। ଆଉ ଗୋଟିଏ ଭିଡ଼ିଓରେ ପ୍ରତିଲୋମୀ ଚଳନ ଏବଂ ତତ୍ସମ୍ପର୍କିତ କେତୋଟି ପ୍ରଶ୍ନର ସମାଧାନ କରିଥିଲେ। ଏହି ଭିଡ଼ିଓରେ ଆମେ ଚାଲ ଜଏଣ୍ଟ ଭେରିଏସନ୍ ବା ଯୌଥ ଚଳନ ବିଷୟରେ କିଛି ଜାଣିବା। ତେବେ ଏହାକୁ ଉଦାହରଣ ମାଧ୍ୟମରେ ଆମେ ଶିଖିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ A equal to L into B। ତେବେ ଯଦି ବିକୁ ସ୍ଥିର ରହେ, ତେବେ ଏ ଆଉ ଏଲ୍ ମଧ୍ୟରେ ସଳଖ ଚଳନର ସମ୍ପର୍କ ରହିଛି, ନୁହଁ କି? A varies directly as L। ସେହିପରି ଯଦି ଏଲ୍କୁ ସ୍ଥିର ରଖାଯାଏ, ତେବେ ଏ ଆଉ ବି ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିବ। A varies directly as B। ଯଦି ଏଇ ଦୁଇଟି ଚଳନକୁ ଆମେ ଯୌଥ ଆକାରରେ ଲେଖିବା, ତେବେ A varies jointly as L into B, ନୁହଁ କି? ଏଠାରେ ଏଲ୍ ଓ ବି ଉଭୟ ପରିବର୍ତ୍ତନଶୀଳ। ତେବେ ଏଇ ତିନି ଉଦାହରଣଟିକୁ ମନେ ରଖ। ସେହିପରି ଚତୁର୍ଥ ଉଦାହରଣଟିକୁ ଦେଖ। ଯଦି ଏ ସ୍ଥିର ରହେ, ତେବେ ଏଲ୍ ଆଉ ବି ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ରହିଛି। L varies inversely as B। ସେହିପରି ଯଦି ବିକୁ ସ୍ଥିର ରଖାଯାଏ, ତେବେ ଏଲ୍ ଆଉ ଏ ମଧ୍ୟରେ ସଳଖ ଚଳନର ସମ୍ପର୍କ ରହିଛି, ଅର୍ଥାତ୍ L varies directly as A। ତେବେ 4 ଏବଂ 5 ଏ ଉଭୟ କ୍ଷେତ୍ରକୁ ଆମେ ଯଦି ଯୌଥ ଆକାରରେ ଲେଖିବା, ତେବେ L varies jointly as A by B। ଏଠାରେ ଏ ଓ ବି ଉଭୟ ପରିବର୍ତ୍ତନଶୀଳ। ଆଚ୍ଛା, ମନେକର ଏକ୍ସ ଏକ୍ସ ୱାନ୍ରୁ ଏକ୍ସ ଟୁକୁ ପରିବର୍ତ୍ତିତ ହୋଇଛି, ୱାଇ ୱାଇ ୱାନ୍ରୁ ୱାଇ ଟୁକୁ ପରିବର୍ତ୍ତିତ ହୋଇଛି ଏବଂ ଜେଡ଼୍ର ଦୁଇଟି ମାନ ଜେଡ଼୍ ୱାନ୍ରୁ ଜେଡ଼୍ ଟୁକୁ ପରିବର୍ତ୍ତିତ ହୋଇଛି। ତେବେ ଆମେ ଏଠାରେ ତିନୋଟି ପରିସ୍ଥିତିକୁ ଲକ୍ଷ୍ୟ କରିବା। ଦେଖ, X varies directly as Y O X varies directly as Z। ଯଦି ଏ ଦୁଇଟି ଚଳନକୁ ଆମେ କମ୍ବାଇନ୍ କରିକି ବା ଜଏଣ୍ଟ କରି ଲେଖିବା, ତେବେ X varies jointly as Y into Z। ସେତେବେଳେ କ'ଣ ହେବ ନା X one by X two is equal to Y one by Y two into Z one by Z two ହେବ। ଏହି ସୂତ୍ରଟିକୁ ମନେ ରଖିବା। ସେହିପରି ଦ୍ୱିତୀୟ ପରିସ୍ଥିତିକୁ ଲକ୍ଷ୍ୟ କର। ଯଦି ଏକ୍ସ ଆଉ ୱାଇ ପ୍ରତିଲୋମୀ ଚଳନ ହୁଏ ଏବଂ ଏକ୍ସ ଏବଂ ଜେଡ୍ ପ୍ରତିଲୋମୀ ଚଳନ ହୁଏ, ଦୁଇଟି ଚଳନକୁ ଆମେ ଯଦି ଯୌଥ ଆକାରରେ ଲେଖିବା, ତେବେ କ'ଣ ହେବ? X varies jointly as one by Y into Z ହେବ। ସେତେବେଳେ ସୂତ୍ରଟି କ'ଣ ବାହାରିବ? X one by X two is equal to Y two by Y one into Z two by Z one। ଏହି ସୂତ୍ରଟିକୁ ମନେ ରଖିବା। ସେହିପରି ତୃତୀୟ ପରିସ୍ଥିତିକୁ ଲକ୍ଷ୍ୟ କରିବା। ଏଠାରେ ଏକ୍ସ ଏବଂ ୱାଇ ସଳଖ ଚଳନ ଏବଂ ଏକ୍ସ ଏବଂ ଜେଡ୍ ପ୍ରତିଲୋମୀ ଚଳନ। ତେବେ ଏହି ଦୁଇଟି ଚଳନକୁ ଆମେ ଯଦି ଯୌଥ ଆକାରରେ ଲେଖିବା, ତେବେ କ'ଣ ହେବ? X varies jointly as Y by Z। ସେଥିପାଇଁ ସୂତ୍ରଟି କ'ଣ ବାହାରିଲା? X one by X two is equal to Y one by Y two into Z two by Z one। ଏହି ତିନୋଟି ସୂତ୍ରକୁ ମନେ ରଖିବା ଏବଂ କେତେକ ପ୍ରଶ୍ନର ସମାଧାନ କରିବା। ଚାଲ, ଏବେ ଚାଲ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି। ମୁଁ ପ୍ରଶ୍ନଟି ପଢ଼ି ଦେଉଛି। 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖିପାରନ୍ତି। ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିପାରିବେ? ଏବେ ଆସ, ଏହାର ସମାଧାନ କରିବା। ଦେଖ, ପ୍ରଥମେ ସାରଣୀଟି ପ୍ରସ୍ତୁତ କରିନେବା। ସାରଣୀରେ ପରୀକ୍ଷକ, ଦିନ ଏବଂ ଖାତା ସଂଖ୍ୟା ହେଉଛି ତିନୋଟି ଚଳରାଶି। ପରୀକ୍ଷକ ଏକ୍ସ ୱାନ୍ରୁ ଏକ୍ସ ଟୁକୁ ଏବଂ ଦିନ ୱାଇ ୱାନ୍ରୁ ୱାଇ ଟୁକୁ ଏବଂ ଖାତା ସଂଖ୍ୟା ଜେଡ୍ ୱାନ୍ରୁ ଜେଡ୍ ଟୁକୁ ପରିବର୍ତ୍ତିତ ହୋଇଛି। ତେବେ ଏକ୍ସ ୱାନ୍ 10, ଏକ୍ସ ଟୁ 12 ଥିବାବେଳେ ଦିନ ସଂଖ୍ୟା ୱାଇ ୱାନ୍ 8ରୁ ୱାଇ ଟୁ କେତେ ନିର୍ଣ୍ଣୟ କରିବା ଏବଂ ଖାତା ସଂଖ୍ୟା ଜେଡ୍ ୱାନ୍ 2000ରୁ ଜେଡ୍ ଟୁ 3000 ହୋଇଛି। ତେବେ ଖାତା ସଂଖ୍ୟାକୁ ଯଦି ସ୍ଥିର ରଖିବା, ଅର୍ଥାତ୍ ଜେଡ୍କୁ ସ୍ଥିର ରଖିବା, ତେବେ ପରୀକ୍ଷକ ଆଉ ଦିନ ଅର୍ଥାତ୍ ଏକ୍ସ ଏବଂ ୱାଇ ମଧ୍ୟରେ କେଉଁ ସମ୍ପର୍କ ରହିଛି? ହଁ, ନିଶ୍ଚିତ ଭାବେ ପ୍ରତିଲୋମୀ ଚଳନର। କାରଣ ଖାତା ସଂଖ୍ୟା ଯଦି ସ୍ଥିର ରଖିବା, ତେବେ ଅଧିକ ପରୀକ୍ଷକ କମ୍ ଦିନରେ ଖାତା ସବୁ ଦେଖିପାରିବେ, ନୁହଁ କି? ତେଣୁ ୱାଇ ଏବଂ ଏକ୍ସ ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ରହିଛି। ସେହିପରି ଯଦି ଆମେ ପରୀକ୍ଷକ ସଂଖ୍ୟାକୁ ସ୍ଥିର ରଖିବା, ଅର୍ଥାତ୍ ନିର୍ଦ୍ଦିଷ୍ଟ କେତେ ଜଣ ପରୀକ୍ଷକ ଯଦି ରହିବେ, ତେବେ ଖାତା ସଂଖ୍ୟା ଏବଂ ଦିନ ମଧ୍ୟରେ କେଉଁ ସମ୍ପର୍କ ରହିବ? ନିଶ୍ଚିତ ଭାବେ ସଳଖ ଚଳନର। କାରଣ ଯଦି ଆମେ ପରୀକ୍ଷକ ସଂଖ୍ୟାକୁ ସମାନ ରଖିବା, ତେବେ ଅଧିକ ଦିନରେ ଅଧିକ ଖାତା ଦେଖିହେବ, ନୁହଁ କି? ତେଣୁ ଏଠାରେ ୱାଇ ଏବଂ ଜେଡ୍ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି। ଏଇ ଦୁଇଟି ଚଳନକୁ ଯଦି ଆମେ ଯୌଥ ଚଳନ ଆକାରରେ ଲେଖିବା, ତେବେ କ'ଣ ହେବ? ତେବେ ୱାଇ ଯୌଥ ଚଳନ ଜେଡ୍ ବାଇ ଏକ୍ସ ହେବ, ନୁହଁ କି? ତେଣୁ y one by y two is equal to z one by z two into x two by x one। ତେବେ ଚାଲ ୱାଇ ଟୁର ମୂଲ୍ୟକୁ ନିର୍ଣ୍ଣୟ କରିବା। ତେବେ ୱାଇ ଟୁ ଇକ୍ୱାଲ୍ ଟୁ କେତେ ହେବ? ଅନ୍ୟ ଅର୍ଥରେ ଯଦି ଲେଖିବା, y two equal to x one into y one into z one z two by x two into z one ହେବ, ନୁହଁ କି? ତେବେ ଚାଲ ଏହାର ମୂଲ୍ୟକୁ ଆମେ ପକାଇଦେବା। ତେବେ ୱାଇ ଟୁ ଇକ୍ୱାଲ୍ ଟୁ 10 ଗୁଣନ 8 ଗୁଣନ 3000 ବାଇ 12 ଗୁଣନ 2000। ତେବେ ୱାଇ ଟୁର ମୂଲ୍ୟ ବାହାରି ଆସିଲା ନା? କେତେ ଆସିଲା? 10 ଆସିଲା। ଅତଏବ 12 ଜଣ ପରୀକ୍ଷକ 10 ଦିନରେ 3000 ଖାତା ଦେଖିପାରିବେ। ଏବେ ଚାଲ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି। ମୁଁ ପ୍ରଶ୍ନଟି ପଢି ଦଉଛି। ଗୋଟିଏ କାର୍ଯ୍ୟକୁ 25 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିବେ? ଏବେ ଆସ ଏହାର ସମାଧାନ କରିବା। ପ୍ରଥମ କାମ ହେଉଛି ସାରଣୀ ପ୍ରସ୍ତୁତ କରିନେବା। ଏହି ସାରଣୀରେ ଲୋକ ସଂଖ୍ୟା, ସମୟ ଏବଂ ଦିନ ସଂଖ୍ୟା ହେଉଛି ତିନୋଟି ଚଳରାଶି। ତେବେ ଲୋକ ସଂଖ୍ୟା ଏକ୍ସ ୱାନ୍ ରୁ ଏକ୍ସ ଟୁ କୁ, ସମୟ ୱାଇ ୱାନ୍ ରୁ ୱାଇ ଟୁ କୁ ଏବଂ ଦିନ ଜେଡ୍ ୱାନ୍ ରୁ ଜେଡ୍ ଟୁ କୁ ପରିବର୍ତ୍ତିତ ହୋଇଛି। ତେବେ ପ୍ରତ୍ୟେକର ମୂଲ୍ୟ ଆସ ଏଥିରେ ପକେଇ ନେବା। ଏକ୍ସ ୱାନ୍ 25, ଏକ୍ସ ଟୁ 20, ୱାଇ ୱାନ୍ 6, ୱାଇ ଟୁ 5, ଜେଡ୍ ୱାନ୍ 18 ଏବଂ ଜେଡ୍ ଟୁର ମୂଲ୍ୟ ନିର୍ଣ୍ଣୟ କରିବା। ଆଚ୍ଛା, ଯଦି ଆମେ ୱାଇ ଅର୍ଥାତ ସମୟକୁ ସ୍ଥିର ରଖିବା, ଦୈନିକ ସମୟକୁ ଯଦି ସ୍ଥିର ରଖିବା, ତେବେ ଜେଡ୍ ଏବଂ ଏକ୍ସ ଅର୍ଥାତ୍ ଦିନ ଆଉ ଲୋକ ମଧ୍ୟରେ କେଉଁ ସମ୍ପର୍କ ରହିବ? ନିଶ୍ଚିତ ଭାବେ ପ୍ରତିଲୋମୀ ଚଳନର ସମ୍ପର୍କ ରହିବ ନା? କାରଣ ଯଦି ଅଧିକ ଲୋକ ହେଇଯାଆନ୍ତି, ତେବେ କମ୍ ଦିନରେ କାମଟି ଶେଷ ହେଇଯିବ, ନୁହଁ କି? ଆଉ ଲୋକ ସଂଖ୍ୟା ଯଦି କମିଯାଆନ୍ତି, ତାହେଲେ ନିଶ୍ଚିତ ଭାବେ ଅଧିକ ଦିନ ଲାଗିବ ନା? ତେଣୁ ଏଠାରେ ଜେଡ୍ ପ୍ରତିଲୋମୀ ଚଳନ ଏକ୍ସ, ନୁହଁ କି? ସେହିପରି ଯଦି ଆମେ ଲୋକ ସଂଖ୍ୟାକୁ ସ୍ଥିର ରଖିବା, ତେବେ ୱାଇ ଏବଂ ଜେଡ୍ ମଧ୍ୟରେ କେଉଁ ସମ୍ପର୍କ ରହିବ? ଦୈନିକ ସମୟ ଯଦି ବେଶୀ କାମ କରନ୍ତି, ତେବେ ନିଶ୍ଚିତ ଭାବେ କମ୍ ଦିନରେ କାମଟି ସରିଯିବ, ନୁହଁ କି? ତେଣୁ ଏହା ମଧ୍ୟ ଏକ ପ୍ରତିଲୋମୀ ଚଳନ। ତେଣୁ ଜେଡ୍ ଏବଂ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି। ଦୁଇଟି ଚଳନକୁ ଆମେ ଯଦି ଯୌଥ କରିବା, ତେବେ କ'ଣ ହେବ? ଜେଡ୍ ଯୌଥ ଚଳନ 1 ବାଇ ଏକ୍ସ ୱାଇ ହେବ ନା? ତେବେ ତାକୁ ଯଦି ଅନ୍ୟ ଅର୍ଥରେ ଲେଖିବା, z one by z two equal to x two by x one into y two by y one ହେବ। ତେବେ ଅନ୍ୟ ଅର୍ଥରେ ଲେଖିଲେ ଜେଡ୍ ଟୁର ମୂଲ୍ୟ କେତେ ହେବ? X one into y one into z one by x two into y two। ତେବେ ଦେଖ, ଜେଡ୍ ଟୁର ମୂଲ୍ୟକୁ ଚାଲ ପକାଇଦେବା। 25 ଗୁଣନ 6 ଗୁଣନ 18 ବାଇ 20 ଗୁଣନ 5। ତେବେ ଜେଡ୍ ଟୁ କେତେ ଆସିଲା? 27। ଅତଏବ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କଲେ 27 ଦିନରେ ସେଇ କାର୍ଯ୍ୟଟିକୁ ଶେଷ କରିଦେବେ।